ଭସାଣ ଉତ୍ସବ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଛତ୍ରଦେଖି ମୁଁ ବର୍ତ୍ତମାନ ଗଣେଶ ବଜାର ପୂଜା ଗଣେଶ ବଜାର ନିକଟରେ ରହିଛି। ଯେଉଁ ସିରିଏଲ୍ କରାଯାଇଥିଲା ଯେହେତୁ ପାରମ୍ପରିକ ଅନୁସାରେ ମୀନା ବଜାର ମୌଡ଼ମଣି ଯିଏ ଥାଏ ସେ ପ୍ରଥମେ ଆସିଥାଏ, ସେ ବର୍ତ୍ତମାନ ଆସି ବଳରାମ ମନ୍ଦିର ପାସ୍ କରିପାରିଲାଣି ଛାଡ଼ିଲାଣି ଏବଂ ଯାହା ସମୟ ନିର୍ଦ୍ଧାରିତ କରାଯାଉଥିଲା ବର୍ତ୍ତମାନ କାରିଗର ସାହି ଯେଉଁ ମେଢ଼ ରହିଛି ବର୍ତ୍ତମାନ ଆସୁଛି। ଏବଂ ଯଦି ଦେଖିବା ତେବେ ବର୍ତ୍ତମାନ ଢେଙ୍କାନାଳ ଯେଉଁ ସହର ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାଧ୍ୟରେ ବର୍ତ୍ତମାନ ଫାଟି ପଡ଼ୁଛି। ଯଦି କହିବା ତେବେ ଯେହେତୁ ଗତ କିଛି ଦିନ ପୂର୍ବରୁ ଯେଉଁ ମିଳିତ ବଜାର ପୂଜା କମିଟି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ବୈଠକ ହୋଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ଥରକ ଦିଆଯିବ ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଡିଜେକୁ ଚଳିତ ଥର ନିଷେଧ କରାଯାଇଛି। ଏବଂ ଯଦି କହିବେ ତେବେ କେରଳର ଗୋଟେ କିଛି ବଜାର ମଧ୍ୟ କେରଳର ଯେଉଁ ରହିଛି ଶ୍ରୀଙ୍ଗାର ମାଲମ ଯେଉଁ ବ୍ୟାଣ୍ଡ ପାର୍ଟି ରହିଛି ସେ ଆସିଛନ୍ତି ଏବଂ ମହାରାଷ୍ଟ୍ରର ନାସିକ ଢୋଲ ମଧ୍ୟ ଆସିଛି ଏବଂ ଆଉ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଥିଲେ ବା ପୂଜା ବଜାର ରହିଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ବ୍ୟାଣ୍ଡ ବ୍ରାସ୍ ବ୍ୟାଣ୍ଡର ମଧ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଥର ରହିଛି ଯେ ପ୍ରତ୍ୟେକ ଯେଉଁ ବ୍ୟାଣ୍ଡ ପାର୍ଟି ରହିଛନ୍ତି ପ୍ରତ୍ୟେକକୁ କେବଳ 20ଟି ବକ୍ସକୁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ବ୍ୟାଣ୍ଡ ପାର୍ଟିର ଯେଉଁ ସମ୍ମୁଖରେ 10ଟି ବ୍ୟାଣ୍ଡ ବକ୍ସ ରହିବ ଏବଂ ତା ପଛକୁ ଆଉ 10ଟି ରହିବ, ତାଠାରୁ ଅଧିକ କେହି ରଖିପାରିବେ ନାହିଁ। ସେହି ଭାବରେ ଦେଖନ୍ତୁ ଲୋକମାନେ ମଧ୍ୟ ବାହାରୁ ଲୋକ କୁହନ୍ତୁ କିମ୍ବା ଯେଉଁ ଢେଙ୍କାନାଳ ଲୋକମାନେ ବର୍ତ୍ତମାନ ଆସି ଦେଖୁଛନ୍ତି ଯେଉଁ ଭସାଣୀ ଉତ୍ସବ ରହିଛି ତାକୁ ବର୍ତ୍ତମାନ ମନୋରଞ୍ଜନ କରୁଛନ୍ତି। ଏବଂ ଆଉ ଯାହା ସମୟ ନିର୍ଘଣ୍ଟ କରାଯାଇଛି ଯେ ରାତି 11ଟା ସୁଦ୍ଧା ସମସ୍ତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଚଳିତ ଥର ଯେହେତୁ ଡିଜେକୁ ବ୍ୟାନ୍ କରାଯାଇଛି ତେଣୁକରି ବିଭିନ୍ନ ଯେଉଁ ପୂଜା କମିଟି ପକ୍ଷରୁ ପାରମ୍ପରିକ ନୃତ୍ୟକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପାରମ୍ପରିକ ନୃତ୍ୟରେ ବର୍ତ୍ତମାନ ସାରା ଢେଙ୍କାନାଳ ସହର ବର୍ତ୍ତମାନ ପକୁଛି। ଆଉ ମାତ୍ର କହିବା ତେବେ ବର୍ତ୍ତମାନ ଯେଉଁ ରହିଛି ଯେଉଁ ରାଜା ନଅର ନିକଟରେ ଯାହା ପରମ୍ପରା ରହିଥାଏ ରାଜାଙ୍କ ନଅର ନିକଟରେ ଯାହା ପରମ୍ପରା ରହିଥାଏ ସେମାନେ ଆସିଥାନ୍ତି ଏବଂ ସେଇଠାରୁ ବି ସବୁ କାର୍ଯ୍ୟକ୍ରମ ଆସିଥାଏ। କେମିତି ଲାଗୁଛି କହିବେ ଟିକିନା ଢେଙ୍କାନାଳ ବସାଣି? ବହୁତ ବଢ଼ିଆ ଲାଗୁଛି, ପ୍ରସେସନ୍ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି, ମନ ଦୁଃଖ ହେଉଛି। ଆରଥର ମାଆ କେମିତି ଚଞ୍ଚଳ ଆସିଲେ ଏହି କାମନା କରିକି ଆମେ ମାଆଙ୍କୁ ବସାଣି ଉତ୍ସବରେ ସାମିଲ ହେଉ। ଯେମିତି ଆପଣ ଆଲୋଚନା କରିଛନ୍ତି ଯାହା ଏବଂ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଏତେ ଦିନର ପୂଜା ପରେ ଯେହେତୁ ମାଆ ଆଜି ଭସାଣ ଉତ୍ସବରେ ବିଦାୟ ନେଉଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆପଣ ନଜର ରଖିଥାନ୍ତୁ ଭସାଣ ଉତ୍ସବ ଉପରେ। ବହୁତ ବହୁତ ଧନ୍ୟବାଦ ବିପ୍ଳବ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।